ହଁ ହେଇଥିଲା ଯେ କଣ କଣ ଚିକେନ ଟା ମତେ ମସଲା ଲାଗେ ଭଲ ଲାଗୁନଥିଲା। ଚିକେନ 4 ଥର ଖାଇଛି। ବାବା ପେଟଟା କାଇଁ ଗଡବଡ ଲାଗିଲାଣି। ତୋର ତ ସବୁବେଳେ ପେଟ ଗଡବଡ ଲାଗୁଛି। ବାବା କହନା ରେ ତୁ ତ କହନା। ଏଇଟା ହଉଛି ଗଜବାରି କାଲି ଭୂତ ହିଁ ବାହାରନ୍ତି ତ ଗଜର ପଡୁଛି କହନା ରେ ତୁ କହନା। ସିଏ ତ ଗଲା ମରେଇବ। କୋଉଠି ଭୂତ ମୁଁ ତ ଦେଖିନି। रुको जरा ଭୂତ ମୁଁ ଦେଖିପାରୁନି ଆଜି। ଭୂତ ନାହିଁ ନାହିଁ ୱେଟ କର ଭାଇ ୱେଟ କର ଯଦି ମରେଇଛି ମତେ କହିବ ଯିବ ନା ନାହିଁ। तारी हो पाई हिला डाला ना अरे बाप रे मैं तारी हो पाई मैं तारी हो पाई तो ना कौन अरे बाप कौन पे आस्थिलु घड़ा वाला इधर घड़ा अब देख तू गो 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 টাঙ্গাই ভূত তাকে ভাব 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 করে আনবে। मैं तारी हो पाई চলো পড়ে চলো চলো।